ଜ୍ଞାନୀ ପୁରୁଣା ଗଛ। ତୁମେ କେବେ ଭାବିଛ କି, ଜୀବନରେ ଆମେ ଯେତେ ଉଚ୍ଚ ଯାଉଛୁ ସେତେ ଅଧିକ ନମ୍ର ହେବା ଉଚିତ? କିନ୍ତୁ ଅନେକ ଶକ୍ତି ଓ ଅଭିମାନରେ ସବୁ ହରାଇ ଦିଅନ୍ତି। ଆଜି ଆମେ ଶୁଣିବା ଗୋଟେ ଏମିତି କଥା, ଯେଉଁଥିରେ ଗଛ ଶିଖାଇଦେଲା ଜୀବନର ଶକ୍ତିମୟ କ'ଣ। ଏକ ଛୋଟ ଗାଁ ଥିଲା। ସେ ଗାଁରେ ଏକ ପୁରୁଣା ଗଛ ରହୁଥିଲା। ଗାଁର ଲୋକେ ତାହାକୁ ଜ୍ଞାନୀ ଗଛ ବୋଲି କହୁଥିଲେ। ସେ ଗଛ ତଳେ ଛୁଆମାନେ ସବୁବେଳେ ଖେଳୁଥିଲେ, ବୃଦ୍ଧମାନେ ବସି ଗପସପ କରୁଥିଲେ ଏବଂ ଯାହା ଯାହାକୁ ଦୁଃଖ ସୁଖ ଲାଗୁଥିଲା, ସେ ସେଇ ଗଛ ତଳେ ବସି ଶାନ୍ତି ପାଉଥିଲା। କିଛି ଦିନ ପରେ ଗାଁ ପାଖରେ ଗୋଟେ ନୂଆ ଗଛ ହୋଇଗଲା। ସେ ଗଛଟି ଯୁବ, ସୁନ୍ଦର ଓ ଗର୍ବିତ ଥିଲା। ସେ ପ୍ରତ୍ୟେକ ଦିନ ଜ୍ଞାନୀ ପୁରୁଣା ଗଛକୁ କହୁଥିଲା, "ତୁମେ ଜର୍ଜରିତ ହେଉଛ, ମୋ ଦିଗକୁ ଦେଖ। ମୁଁ ନୂଆ ଓ ସବୁଠୁ ସୁନ୍ଦର ଅଟେ।" ପୁରୁଣା ଗଛ ହସି କହୁଥିଲା, "ସତୀ ସୁନ୍ଦରତା ହେଉଛି ସହିଷ୍ଣୁତା, ଗର୍ବ ନୁହେଁ।" ସେଇଦିନ ସନ୍ଧ୍ୟାରେ ଜୋର ଝଡ଼ ଆସିଲା। ବିଜୁଳି, ପବନ, ବର୍ଷା ସବୁ ଏକା ସହିତ ଆସିଲା। ଯୁବ ଗଛ ଗର୍ବ ଠିଆ ହୋଇ ରହିଲା ଏବଂ ସେଇ ଗଛଟି ନଇଁଲା ନାହିଁ, କିନ୍ତୁ ପବନ ତାକୁ ଭାଙ୍ଗିଦେଲା। ହେଲେ ପୁରୁଣା ଗଛ ନଇଁଗଲା, କିନ୍ତୁ ଗଡ଼ିଲା ନାହିଁ ଓ ଭାଙ୍ଗିଲା ନାହିଁ। ସେ ତାର ମୂଳ ଶକ୍ତି ଦ୍ୱାରା ରହିଲା। ତା ପରଦିନ ସକାଳେ ଗାଁ ଲୋକେ ଦେଖିଲେ, ଯୁବ ଗଛ ଭାଙ୍ଗି ପଡ଼ିଛି ଏବଂ ପୁରୁଣା ଗଛ ଶାନ୍ତିରେ ଠିଆ ହୋଇଛି। ପୁରୁଣା ଗଛ ହସି କହିଲା, "ଜୀବନରେ ଯେଉଁମାନେ ନଇଁ ଜାଣନ୍ତି, ସେମାନେ କେବେ ଭାଙ୍ଗି ନଥାନ୍ତି।" ଆମେ ଏହି କାହାଣୀରୁ ଶିଖିଲେ, ଜୀବନ ମଧ୍ୟ ଏହି ଗଛ ଭଳି। ଅଭିମାନ ଆମକୁ ଭାଙ୍ଗିଦିଏ, ନମ୍ରତା ଆମକୁ ରକ୍ଷା କରେ। ଜୀବନରେ ବଡ଼ ହେବା ଭଲ, କିନ୍ତୁ ନମ୍ର ରହିବା ଅତି ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।